ବାପାଙ୍କୁ ଝୁରି ଝୁରି ଚେତାଶୂନ୍ୟ ହେଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ତାଙ୍କ ବାପାଙ୍କୁ ଭାରି ଭଲ ପାଆନ୍ତି। ବାପାଙ୍କର ଦେହ ଖରାପ ଯୋଗୁଁ ତାଙ୍କର ସେ ଅନେକ ସେବା ଯତ୍ନ କରନ୍ତି। ତାଙ୍କ ବାପାଙ୍କୁ ସେ ବହୁତ ଯତ୍ନର ସହକାରେ ରଖିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ତାଙ୍କ ବାପାଙ୍କର ବିୟୋଗ ହୋଇସାରିଛି, ସେତେବେଳେ ଅନୁଭବ ଆଉ କୋହ ସମ୍ଭାଳି ପାରୁନାହାନ୍ତି। ଭୋ ଭୋ ହୋଇ କାନ୍ଦିବା ସହିତ ଅନେକ ବାହୁନି ବାହୁନି କାନ୍ଦୁଛନ୍ତି। କହୁଛନ୍ତି, "ବାପା, ତମେ ଫେରି ଆସ। ଆଉ କିଏ ମୋ ମୁଣ୍ଡ ଆଉଁସି ଦବ? କିଏ ମୋତେ ଆଉ ଶାସନ କରିବ? କାହା ହାତ ଆଉ ମୋ ମୁଣ୍ଡରେ ରହିବ? ତମକୁ ଏତେ ଶୀଘ୍ର ହରାଇଦେବି, ଏକଥା କେବେ ମୁଁ ଭାବିନଥିଲି ବାପା।" ଅନୁଭବଙ୍କ ମା ମଧ୍ୟ ଖୁବ୍ କାନ୍ଦୁଛନ୍ତି। ସାରା ପରିବାର, ବନ୍ଧୁବାନ୍ଧବ ଏବଂ ଅନୁଭବଙ୍କ କଳାକାର ବନ୍ଧୁମାନେ ମଧ୍ୟ ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, "ମଉସା, ତମେ ଆମମାନଙ୍କୁ ଛାଡ଼ି ଏତେ ଶୀଘ୍ର କେମିତି ଚାଲିଗଲ?" ଆଉ ସମସ୍ତେ କହୁଛନ୍ତି, ଅଭୟ ମହାନ୍ତି ଅର୍ଥାତ୍ ଅନୁଭବଙ୍କ ବାପା ଜଣେ ଖୁବ୍ ଭଲ ମଣିଷ। ଅନୁଭବ ବାପାଙ୍କୁ ମନେ ପକାଇ ଝୁରି ଝୁରି ଗୋଟିଏ କୋଣରେ ପଡ଼ି ରହି କାନ୍ଦୁଛନ୍ତି। ସକାଳର ଆରମ୍ଭଠାରୁ ରାତିରେ ଆଖି ପଲକ ପକାଇବା ଯାଏ ବାପାଙ୍କ ସାଥିରେ ରହି ବାପାଙ୍କର ଯତ୍ନ ନେଉଥିଲେ ଅନୁଭବ। ଆଉ ଏବେ ବାପାଙ୍କର ସେହି ସ୍ମୃତିକୁ ମନେ ପକାଇ ବାପାଙ୍କ ଅନୁପସ୍ଥିତିକୁ ଜମାରୁ ବି ସହିପାରୁନାହାନ୍ତି ଅନୁଭବ, ଆଉ ଯାହାକି ତାଙ୍କୁ ଭାରି କଷ୍ଟ ଦେଉଛି। ବାପା ଅଭୟ ମହାନ୍ତିଙ୍କ ମୃତ୍ୟୁ ପରଠୁ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନା ସେ ଖାଉଛନ୍ତି, ନା ଶୋଉଛନ୍ତି। ସବୁବେଳେ ଦୁଃଖରେ ରହି ଖୁବ୍ ମନ ଦୁଃଖ କରୁଛନ୍ତି। ଆଉ ଏତିକି ବେଳେ ତାଙ୍କର ଏପରି ଅବସ୍ଥା ଦେଖି ସମସ୍ତେ କହୁଛନ୍ତି, ଅନୁଭବକୁ ପ୍ରଭୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ଆଉ ଏତିକି ବେଳେ ଶୁଣିବାକୁ ମିଳୁଛି, ଆଉ ଏତିକି ବେଳେ ଲୋକେ କହୁଛନ୍ତି କି ଅନୁଭବ ହୁଏତ ଝୁରି ଝୁରି ଚେତାଶୂନ୍ୟ ହୋଇଯାଉଥିବେ, କାହିଁକି ନା ସେ ତାଙ୍କ ବାପାଙ୍କୁ ଯେହେତୁ ଏତେ ଭଲ ପାଆନ୍ତି, ତାଙ୍କ ବାପାଙ୍କର ଏହି ବିୟୋଗକୁ ଶୁଣିବା ପରେ ବା ଜାଣିବା ପରେ ସେ ଆଦୌ ବି ସହିପାରୁନଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ତ ନିଶ୍ଚୟ ହେଉଥିବ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶେଷରେ ଏତିକି ନିବେଦନ, ଅନୁଭବକୁ ଶକ୍ତି ଦିଅନ୍ତୁ ଆଉ ତାଙ୍କ ପୁରା ପରିବାରକୁ ଏହି ଦୁଃଖକୁ ସହ୍ୟ କରିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।